ଆଜି ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜାଣିବା। ଏଠାରେ ଦେଖ, ଏକ ପରେ ଚାରୋଟି ଶୂନ ଅଛି। ଏକ ପରେ ଚାରୋଟି ଶୂନ ଓ ଏକକୁ ଧରି ଏଇଟା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଏହାକୁ ଏକ ଅୟୁତ କୁହାଯାଏ। ଏକ ପରେ ଚାରୋଟି ଶୂନ ଦେଲେ ଯେଉଁ ସଂଖ୍ୟା ଗଠିତ ହୁଏ, ତାହାକୁ ଏକ ଅୟୁତ କୁହାଯାଏ। ଯଦି ଗୋଟିଏ ଶୂନ କମେଇ ଦିଆଯାଏ, ତିନୋଟି ଶୂନ ହୁଏ, ତାହେଲେ 1000 କହୁ। 1000ରେ କ'ଣ ଏକ ପରେ ତିନୋଟି ଶୂନ ଥାଏ, କିନ୍ତୁ ଏକ ଅୟୁତରେ ଏକ ପରେ ଚାରୋଟି ଶୂନ ଥାଏ। ଏହାକୁ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କୁହାଯାଏ। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଏକ ଅୟୁତ। ଏକ ଅୟୁତକୁ ଆମେ ଆଉ କ'ଣ କହିପାରିବା ନା, ଦେଖ, ଏଠି କମା ଦିଆହେଇଛି। ପ୍ରଥମେ ଦେଖ, କମା ଦେଇକରି କେମିତି ତାକୁ ଲେଖା ହେଇଛି। ଏକ, ଦୁଇ, ତିନି, ତିନୋଟି ଶୂନ ଛାଡ଼ି ଡାହାଣରୁ ବାମ ଆଡ଼କୁ ଯାଇ କମା ଦିଆହେଇଛି। ତାପରେ କ'ଣ 10 ଆସିଲା, ଆଉ ଦିଆହେଇନି। ଅର୍ଥାତ୍ ଏଠି 10 ପରେ ତିନୋଟି ଶୂନ ଅଛି। ଯେପରି ଏକ ପରେ ତିନୋଟି ଶୂନ ଥିଲେ 1000 ହୁଏ, ସେହିପରି 10 ପରେ ତିନୋଟି ଶୂନ ଥିଲେ କେତେ ହେବ? 10,000। ପାଞ୍ଚ ପରେ, 50 ପରେ ସେହିପରି ତିନୋଟି ଶୂନ ଥିଲେ 50,000 ବା ପାଞ୍ଚ ଅୟୁତ। ତ ଦଶ ଏକ 10,000, ଏକ ଅୟୁତକୁ 10,000 ମଧ୍ୟ ପଢ଼ାଯାଏ। ଏହି ଏକ ହେଉଛି ପ୍ରଥମ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଏହା ମଧ୍ୟ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଯୋଗ କଲେ ଏକ ଅୟୁତ ମିଳେ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଚାରୋଟି ନଅ, 9999। ଏଥିରେ ଯଦି ଆମେ ଏକ ଯୋଗ କରିବା, ଆମକୁ ମିଳିବ ଏକ ଅୟୁତ, ଅର୍ଥାତ୍ କେତେ? 10,000। ତେଣୁ ଏକ ଅୟୁତର ପୂର୍ବବର୍ତ୍ତୀ ସଂଖ୍ୟା, ଏକ ଅୟୁତର ପୂର୍ବବର୍ତ୍ତୀ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହୁଏ କେତେ? 9999। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି ଏକ ଅୟୁତ। ଏଇ ଟେବୁଲକୁ ସମସ୍ତେ ଆଜି ମୁଁ ତୁମକୁ ବୁଝାଇଲା ପରେ ତୁମେ ଘରେ ମଧ୍ୟ କରିବ। ଦେଖ, ଏକ ଏକ ଅୟୁତ ପାଞ୍ଚ ସଂଖ୍ୟା ନାମ କୁହାଯାଏ। ଏକ ଅୟୁତ ପାଞ୍ଚକୁ, ଏହାକୁ କୁହାଯାଏ ସଂଖ୍ୟା ନାମ। କିପରି ପଢ଼ାଯାଏ? ପଢ଼ିବା ସମୟରେ କ'ଣ କରାଯାଏ ନା, କମା ଦିଆଯାଏ। କମା ଦେଲା ପରେ ଯାହା ପଢ଼ାଯାଏ। କମା ଦେବା କିପରି? ଏକ, ଦୁଇ, ତିନି, ଏପଟରୁ ତିନୋଟି ଡାହାଣରୁ ବାମ ଆଡ଼କୁ ଯାଇ ତା ତଳକୁ କମା ଦିଆଯାଏ। ଅର୍ଥାତ୍ କେତେ କେତେ ଆସିଲା ଏଇଟା? 10,000 ହେଇଗଲା, 10,005। ଏହାକୁ ପଢ଼ାଯାଏ। କିପରି ପଢ଼ାଯାଏ? ସେହିପରି ଏଇଟା ହେଉଛି ଏକ ଅୟୁତ 71। କିପରି ପଢ଼ାଯାଏ? କମା ଦେଇଦେଲେ ତୁମେ ପଢ଼ିପାରିବ, 10,071। ଏହିପରି ଭାବରେ ପ୍ରତ୍ୟେକ ଟେବୁଲକୁ ତୁମେ ସବୁ ପୂରଣ କରିବ। ମୁଁ ଏହାକୁ ତୁମ ଘର କାମ ହିସାବରେ ଦେଲି। ସଂଖ୍ୟା ନାମ ମାନେ ତୁମେ କମା ନ ଦେଇକି ଯେଉଁ ଲେଖୁଛୁ ଆମେ ଗୋଟେ ଗୋଟେ ସଂଖ୍ୟା, ତାହାକୁ ସଂଖ୍ୟା ନାମ କୁହାଯାଏ। ଏଇଟା ଯେମିତି ଦେଖ, ତିନି ଅୟୁତ 2920, ଏହାକୁ କୁହାଯାଏ ସଂଖ୍ୟା ନାମ। କିନ୍ତୁ ଏହି ସଂଖ୍ୟାଟିର ପଢ଼ାଯାଏ କିପରି? 32,920 ପଢ଼ାଯାଏ। ସେହିପରି ଏହାକୁ ପଢ଼ାଯିବ କିପରି? ପାଞ୍ଚ ଅୟୁତ 700, ଆର ସଂଖ୍ୟା ନାମ ଆକୁ ଯଦି କିପରି ପଢ଼ାଯିବ? 50,700। ଇଏ ଆଠ ଅୟୁତ, ଇଏ ହେବ 80,000। ଇଏ ହେବ ନଅ ଅୟୁତ 7005 ସଂଖ୍ୟା ନାମ, କିନ୍ତୁ ଆକୁ କିପରି ପଢ଼ାଯିବ? 97,005। ଏହିପରି ଟେବୁଲଟିକୁ ପୂରଣ କରିବା। ଏହି ଟେବୁଲକୁ ମଧ୍ୟ ପୂରଣ କରିବା। ବୁଝିପାରିଲ?